ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଟ୍ୟାରୋ ରିଡର ବିଦ୍ୟାଧର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରତ୍ୟେକ ଦିନ ପରି ଆଜିର ଦିନ ଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜି ସଚୀ ତୀର୍ଥସ୍ଥାନ, ଉତ୍ତରେଶ୍ୱର ବୁଡ଼, ମଧ୍ୟଦେବ ଦୀପାବଳି ଉତ୍ସବ, ଇନ୍ଦିରା ଗାନ୍ଧୀ ଜୟନ୍ତୀ। ଆଜି ମାର୍ଗଶିର ମାସ ବା ବିଛା ମାସର 4 ଦିନ, ନଭେମ୍ବର ମାସର 19 ତାରିଖ, ବୁଧବାର। ଆଜି ଚତୁର୍ଦ୍ଦଶୀ 11 ଦଣ୍ଡ 26, ଦିବା 10ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜି ସ୍ୱାତି ନକ୍ଷତ୍ର 8 ଦଣ୍ଡ 44, ଦିବା 9ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜି ସୌଭାଗ୍ୟ ଯୋଗ। ଆଜି ଜନ୍ମ ହେଉଥିବା ଶିଶୁର ତୁଳା ରାଶି, ଶୂଦ୍ର, ମତାନ୍ତରରେ କ୍ଷତ୍ରିୟ ବର୍ଣ୍ଣ, ଦେବଗଣ, ଦିବା 9ଟା 29 ମିନିଟ୍ ପରେ ରାକ୍ଷସଗଣ। ଆଜି ଶେଷ ରାତ୍ରି 5ଟା 15 ମିନିଟ୍ ପରେ ବିଛା ରାଶି, ବିପ୍ରବର୍ଣ୍ଣ, ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦିବା 9ଟା 29 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଫଳ ବଂଶହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂସ୍ୟ ଦାନ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ପ୍ରିୟ ଦର୍ଶକ ବନ୍ଧୁ, ବିରି ଭୋଜନ ନିଷେଧ। ଦିବା 10ଟା 33 ମିନିଟ୍ ପରେ ଆମିଷ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟକୁ ଜ୍ଞାନୀ ଗୁଣୀ ପଣ୍ଡିତମାନେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଅଦ୍ୟ ସମସ୍ତ ଜଗନ୍ନାଥ ଓ ଦେବ ମନ୍ଦିରରେ ମଧ୍ୟଦେବ ଦୀପାବଳି ଉତ୍ସବ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଦଶରଥ କୌଶଲ୍ୟାଙ୍କ ପ୍ରତି ପ୍ରଦୀପ ଉତ୍ସର୍ଗ। ଅଦ୍ୟ ଚକ୍ଷୁ ଚନ୍ଦ୍ରକ୍ଷୟ ନିଶା ପାଳନ, ରାତ୍ର ଗୋହଦନ ନିଷେଧ। ଅଦ୍ୟ ବିରଜା କ୍ଷେତ୍ରାନ୍ତର୍ଗତ ଶ୍ରୀ ଉତ୍ତରେଶ୍ୱର ଶୈବ ପୀଠରେ ସ୍ନାନ, ଦାନ, ତର୍ପଣ ଓ ଦେବ ଦର୍ଶନ ଆଦି 3 ଦିନ ମେଳା ମହୋତ୍ସବ ଓ ଗୀତା ପାରାୟଣ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କୌଣସି ଶୁଭ କାର୍ଯ୍ୟ କରିବା କି ଦୂରଯାତ୍ରା ଗମନ କରିବା, ତାହେଲେ ପ୍ରଥମେ ଅଶୁଭ ବେଳା କାଳ ବେଳାକୁ ଜାଣି ନିଅନ୍ତୁ। ଦିବା 9ଟା 48 ମିନିଟ୍ ପରେ 11ଟା 41 ମିନିଟ୍ ମଧ୍ୟରେ। 12 ବେଳା କହିଲେ ଦିବା 11ଟା 59 ମିନିଟ୍ ପରେ 1 53 ମିନିଟ୍ ମଧ୍ୟରେ। କାଳ ରାତ୍ରି କହିଲେ ରାତ୍ରି 1 13 ମିନିଟ୍ ପରେ ଏବଂ 3ଟା 7 ମିନିଟ୍ ମଧ୍ୟରେ। ଆଉ ଆଜିର ଶୁଭ ବେଳା ଅମୃତ ଯୋଗ। ଯେକୌଣସି ମୁହୂର୍ତ୍ତରେ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିଥିଲେ ପ୍ରଥମେ ଶୁଭ ବେଳା ଅମୃତ ଯୋଗକୁ ଧ୍ୟାନ ଦିଅନ୍ତୁ। ପ୍ରାତରୁ ଦିବା 6ଟା 49 ମିନିଟ୍ ମଧ୍ୟରେ, ଦିବା 7ଟା 36 ମିନିଟ୍ ପରେ, 8ଟା 23 ମିନିଟ୍ ମଧ୍ୟରେ, 10ଟା 47 ମିନିଟ୍ ପରେ, 1 11 ମିନିଟ୍ ମଧ୍ୟରେ, ସନ୍ଧ୍ୟା 5ଟା 48 ମିନିଟ୍ ପରେ, 6ଟା 37 ମିନିଟ୍ ମଧ୍ୟରେ, ରାତ୍ରି 8ଟା 13 ମିନିଟ୍ ପରେ, ରାତ୍ରି 2ଟା 37 ମିନିଟ୍ ମଧ୍ୟରେ। ମାହେନ୍ଦ୍ରୀ ଯୋଗ ଧ୍ୟାନ ଦିଅନ୍ତୁ ସୁଧୀ ଦର୍ଶକ ବନ୍ଧୁ। ଦିବା 6ଟା 48 ମିନିଟ୍ ପରେ, 7ଟା 53 ମିନିଟ୍ 35 ମିନିଟ୍ ମଧ୍ୟରେ, ଆଉ 1 58 ମିନିଟ୍ ପରେ, 4ଟା 23 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ। ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରିବା ମୀନ ରାଶି ପର୍ଯ୍ୟନ୍ତ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ନଭେମ୍ବର ମାସ ଓ 19 ତାରିଖ, ନଭେମ୍ବର ମାସ 19 ତାରିଖ, ବୁଧବାର, 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ? ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ମେଷ ରାଶି, ଯାହାକି ଥ୍ରୀ ଅଫ୍ କପ୍ କାର୍ଡ଼ ଆସିଛି। ମାନେ ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। କିଛି ଗୁଡ୍ ନ୍ୟୁଜ୍, କିଛି ବା ଭଲ କାମ, କିଛି ଆପଣଙ୍କର ମନପସନ୍ଦର କିଛି କାର୍ଯ୍ୟ କରି ଆପଣଙ୍କର ଆତ୍ମତୃପ୍ତି, ମନ ହାଲକା ହେବାର ଯୋଗ ଦେଖାଦେଉଛି। ଆଉ କିଛି ବ୍ୟକ୍ତିମାନଙ୍କ ପାଇଁ ବାରମ୍ବାର ଦୁଃଖକୁ ସାମ୍ନା କରି ମାନସିକ ଟେନସନକୁ ଭୁଲିବା ପାଇଁ କିଛି ବି ଏନ୍ଜୟ କରିପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପାର୍ଟି କରିପାରନ୍ତି। ଖୁସିରେ ସମୟ ବିତାଇବା ପାଇଁ, କିଛି ଭୁଲିଯିବା ପାଇଁ ମଧ୍ୟ ଆଜି ଖୁସିର ମୌକାକୁ ହାତଛଡ଼ା ଆଜି କରିବେ ନାହିଁ। ଏମିତି ଯେଉଁମାନେ ଚିନ୍ତାରେ ବି ରହୁଥିଲେ, କିନ୍ତୁ ଆଜି ବହୁତ କର୍ମ ବ୍ୟସ୍ତ ରହିବ, ଏନ୍ଜୟ ଫୁଲ୍ କରିବାର ଅଛି। ସବୁ କିଛି ମନରୁ ଆଜି ହାଲକା ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି। ବହୁତ ଭଲରେ ଦିନ ଆପଣଙ୍କର ଯିବ। ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଆଉ ଲଭ୍ ରିଲେସନ୍ କୁଆଡ଼େ ଯିବାର ସୁଯୋଗ ବି ଆପଣଙ୍କୁ ପ୍ରାପ୍ତି ହେଇପାରେ। ଆଉ ବ୍ୟବସାୟୀମାନେ ଲାଭ ବି କରିବେ, ଲାଭ ଯୋଗ ଅଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅବଶ୍ୟ ସମୟ ଅତିବାହିତ କରିବେ। ତେବେ ମନେ ରଖନ୍ତୁ ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଆପଣଙ୍କର ଆଜିର ଦିନ ନିଶ୍ଚିତ ଭଲ ରହିବ ଆଉ ମନ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେବ। ଏଇଠି ଗୋଟିଏ କଥା ମୁଁ କହିଯାଉଛି, ଆପଣମାନେ ମନେ ରଖନ୍ତୁ, ଡିସେମ୍ବର 5 ତାରିଖ ଦିନ ମିଥୁନ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି, ଅର୍ଥାତ୍ ମାର୍ଗଶିର ମାସର 20 ଦିନରେ। ତେବେ ମେଷ ରାଶିଙ୍କ କଥା କହିଲେ, ଯେହେତୁ ମେଷ ରାଶି, ଆପଣମାନଙ୍କ ଠାରେ ସମୟ ଆଦୌ ଭଲ ନାହିଁ। ଆପଣଙ୍କର ଗୋଚର ଫଳରେ ବୃହସ୍ପତି ବହୁତ ଅଶୁଭ ଅଛନ୍ତି, ଶନିଙ୍କର ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ପଡ଼ିଛି। ଆପଣମାନେ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଗାଯୋଗ କରି ଆପଣମାନଙ୍କର ପ୍ରତିକାର କରିବା ନିମିତ୍ତ ଆପଣ ନିଶ୍ଚିତ ଚେଷ୍ଟା ଜାରି ରଖନ୍ତୁ। ସମସ୍ୟା ବହୁଳରୁ ଆପଣଙ୍କୁ ନିଶ୍ଚିତ ହାଲୁକା ରହିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, 3-2 କୃତିକା ନକ୍ଷତ୍ର, 4-2 ରୋହିଣୀ ନକ୍ଷତ୍ର, 5-2 ମୃଗଶିରା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଯାହାକି ଆପଣଙ୍କ ପାଖରେ ବହୁତ ଭଲ ପରିବେଶ ବି ରହିବ, ବହୁତ ଖୁସି ରହିବେ। ପରିବାରରେ କୌଣସି ଭଲ ଗୋଟେ ପ୍ରୋଗ୍ରାମ ହେଇପାରେ। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଭଲ ଚାଲିବ। ଆପଣଙ୍କ ସହକର୍ମୀ ଆପଣଙ୍କୁ ମଧ୍ୟ ସପୋର୍ଟ କରିବେ। ମିଳିମିଶି ସବୁ କାର୍ଯ୍ୟ କରିବାର ଯୋଗ ଦେଖାଦେବ। ଆଉ ବହୁତ ଭଲ କଥା, ଆପଣ ଯେତିକି ରୋଜଗାର କରିବେ, ସେତିକିରେ ବି ସନ୍ତୁଷ୍ଟ ରହିବେ। ଆପଣଙ୍କ ସମୟ ବହୁତ ଭଲ ଚାଲିବ। ବ୍ୟବସାୟ ଯଦି କରୁଛନ୍ତି, ପାର୍ଟନର ବିଜନେସ୍ ମଧ୍ୟ କାହାରି କାହାରି ଲାଭ ହେବ। ଅବଶ୍ୟ ଆଜି ଏକ କୌଣସି କଥାକୁ ନେଇକି ଆପଣଙ୍କ ଭିତରେ ମନ ଟିକେ କଷ୍ଟ ଅନୁଭବ ହେଇପାରେ, ମନସ୍ତାପ କରିପାରନ୍ତି। ମନରେ ଚିନ୍ତା ଚେତନା ଜାଗ୍ରତ ହେଇପାରେ। ସେଥିପ୍ରତି ଆପଣ ଟିକେ ଜଗି ରଖି ପ୍ରତ୍ୟେକ କାମକୁ କରନ୍ତୁ, କାରଣ ଏମିତି କିଛି କାମ ପାଇଁ ଆପଣଙ୍କର ମନସ୍ତାପ କରିବାକୁ ବି ପଡ଼ିପାରେ। ମୋର ପ୍ରିୟ ଯାହାକି ବୃଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଆଜିର ଦିନ ମଧ୍ୟମ ସ୍ଥିତିରେ ଅଛି, ନା ଏତେ ଉତ୍ତମ ବି ମଧ୍ୟ ନାହିଁ। କିନ୍ତୁ ଗୋଟିଏ ଭଲ କଥା କହିବି, ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମିଥୁନ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି, ଯାହାକି ଡିସେମ୍ବର 5 ତାରିଖ ଦିନ, ଅର୍ଥାତ୍ ମାର୍ଗଶିର ମାସର 20 ଦିନ। ଏହାପରେ ଆପଣଙ୍କର ସେଇ ଦିନଠାରୁ ବୃହସ୍ପତି ଆପଣଙ୍କ ଉପରେ ଭଲ ଶୁଭଫଳ ପ୍ରଦାନ କରିବେ। ଆପଣ ମଧ୍ୟ ସେ ଶୁଭଫଳରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବାର ଯୋଗ ଦେଖାଦେବ। ଆଉ ଯଦି ଆପଣ ଅଧିକତରୁ ଅଧିକ ଶୁଭଫଳ ଚାହୁଁଥିବେ, ସ୍କ୍ରିନ୍ ଉପରେ ନମ୍ବର ଅଛି। ପ୍ରତ୍ୟେକ ସନ୍ଧ୍ୟା 6ରୁ ରାତି 8ଟା ମଧ୍ୟରେ ଯୋଗାଯୋଗ କରି ଆପଣ ପୂର୍ଣ୍ଣ ସଫଳତା ପାଇଁ, ଭାଗ୍ୟର ପରିବର୍ତ୍ତନ ପାଇଁ, ଆପଣଙ୍କ ରାଶିର ଅଧିପତି ପାଇଁ ଆପଣ ଯୋଗାଯୋଗ କରି ତାର ପୂର୍ଣ୍ଣ ପ୍ରତିକାର କରି ଆପଣମାନେ ଲାଭ ଉଠାଇବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, 5-3 ମୃଗଶିରା ନକ୍ଷତ୍ର, ଯାହାକି 6-3 ଆରାଦ୍ରା ନକ୍ଷତ୍ର, 7-3 ପୁନର୍ବସୁ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ କାର୍ଡ଼ ଆସିଛି। ଏସ୍ ଅଫ୍ କପ୍ କାର୍ଡ଼ କହିଲେ ଆପଣଙ୍କ ସାଥିରେ ସ୍ୱତନ୍ତ୍ର ଭାବରେ ଭଗବାନ ରହୁଛନ୍ତି। ଆଶୀର୍ବାଦ ଭଗବାନଙ୍କର ଆପଣଙ୍କ ପାଖରେ ରହୁଛି। କୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଯୋଡ଼ନ୍ତୁ ବା କିମ୍ବା ନୂଆ ବ୍ୟବସାୟ କରନ୍ତୁ, ଆପଣଙ୍କ ସାଥିରେ ଭଗବାନ ରହିବେ, କାରଣ ଭଗବାନ ଆପଣଙ୍କର ଦୁଃଖ ଦୂର କରୁଛନ୍ତି, ଭଗବାନ ଆପଣଙ୍କର ଡାକ ଶୁଣୁଛନ୍ତି। ତେଣୁ ଆଜି ଯାହା ବି ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ସେ କାର୍ଯ୍ୟରେ କେବେ ବି ବାଧା ଲାଗିବ ନାହିଁ, ଖରାପ ନଜର ଲାଗିବ ନାହିଁ, କାରଣ ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। କୌଣସି ନୂଆ ଜିନିଷର ଶୁଭାରମ୍ଭ କରିପାରନ୍ତି। ବହୁତ ବଢ଼ିଆ ଦିନ ଇଏ। ପଜିଟିଭ୍ କାର୍ଡ଼ ଅଛି। ତେଣୁ ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସି ଆନନ୍ଦ ଆପଣଙ୍କର ରହିବ। ଲଭ୍ ରିଲେସନରେ ନୂଆ ରାସ୍ତା ଖୋଲିବ। ଆଉ ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ ନିଶ୍ଚିତ ଭାବରେ କରିବେ। ତେଣୁ ମୋର ପ୍ରିୟ ମିଥୁନ ରାଶି, ଆଜି ଆପଣଙ୍କ ହାତକୁ କୌଣସି ସ୍ତରରୁ ନିଶ୍ଚିତ କିଛି ଧନ ପାଇବାର ଯୋଗ କହୁଛି। ନିଶ୍ଚିତ କିଛି ଅର୍ଥ ଆପଣଙ୍କ ହାତକୁ ଆସିପାରେ। ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ ଭଗବାନ ଦେଇଛନ୍ତି। ତେବେ ଏଇଠି ମୁଁ ଆପଣମାନଙ୍କୁ ଏକ ସ୍ପେଶାଲ କଥାରେ କହିବି ଯେ ମିଥୁନ ରାଶିକୁ ବୃହସ୍ପତି ଚଳନ ହେବେ ମାର୍ଗଶିର ମାସ 20 ଦିନ, ଡିସେମ୍ବର ମାସ 5 ତାରିଖ ଦିନ। ଅର୍ଥାତ୍ ଏଇ ଡିସେମ୍ବର 5 ତାରିଖରେ ମିଥୁନ ରାଶିକୁ ଯେତେବେଳେ ବୃହସ୍ପତି ଚଳନ ହେଉଛନ୍ତି, ସେତେବେଳେ ଆପଣଙ୍କର କେତେ ଲାଭ ହେବ ନା ଆପଣଙ୍କର ଗୋଚରରେ ଅଶୁଭ ରହୁଛନ୍ତି, କିନ୍ତୁ ସେହି ସମୟରେ ଚନ୍ଦ୍ର ଶୁଭ ହେଉଛନ୍ତି। ନା ଆପଣଙ୍କୁ ନୀଚ ଫଳ ମିଳିବ, ନା ଆପଣଙ୍କୁ ଅତି ଉତ୍ତମ ଫଳ ମିଳିବ। ଯଥାତଥା ଭାବରେ ସମଫଳ ଆପଣଙ୍କୁ ମିଳିବ। ନିଶ୍ଚିତ ଭାବରେ ଦିନ ଆପଣଙ୍କର ଭଲ ବି କିଛି ରହୁଛି। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, 7-4 ପୁନର୍ବସୁ ନକ୍ଷତ୍ର, 8-4 ପୁଷ୍ୟା ନକ୍ଷତ୍ର, 9-4 ଅଶ୍ଳେଷା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପେଜ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣ ବହୁତ ଟ୍ୟାଲେଣ୍ଟ, ଆପଣଙ୍କ ପାଖକୁ ବହୁତ ପଇସା ଆସିବାର ଯୋଗ ଦେଖାଦେଇଛି। ଆଗରୁ ନୂଆ ନୂଆ କିଛି କାର୍ଯ୍ୟ କରିବାର ମନକୁ ଆସିପାରେ। କୌଣସି ନୂଆ ଜିନିଷ ଆପଣଙ୍କର ଶିଖିବାର ଉଦ୍ୟମ ରହିପାରେ। ନୂଆ ସମ୍ପର୍କ ଯୋଡ଼ିବାର ଇଚ୍ଛା ପ୍ରକାଶ କରିପାରନ୍ତି। ତେବେ ଯାହା ବି କରନ୍ତୁ ନା କାହିଁକି, କିନ୍ତୁ ଆଜି ପାଇଁ କାର୍ଯ୍ୟ ନିଶ୍ଚିତ ବାଧାପ୍ରାପ୍ତ ହେବ। କାର୍ଯ୍ୟରେ ବିଜୟ ହାସଲ କରିବାର ଯୋଗ ସେମିତି କିଛି ପରିଲକ୍ଷିତ ହେଉନାହିଁ, କିନ୍ତୁ ଆପଣଙ୍କର ମନ ଉଦ୍ୟମ ଏହିସବୁ ଧାରାରେ ଆଜି ରହିବ। ତେଣୁ ଆଜି ଦିନ ଆପଣଙ୍କ ପାଇଁ ମଧ୍ୟମ ସ୍ଥିତିରେ ଅଛି। ଏଇ କର୍କଟ ରାଶି, ମୁଁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବି, ମିଥୁନ ରାଶିକୁ ବୃହସ୍ପତି ଚଳନ ହେବେ ମାର୍ଗଶିର ମାସ 20 ଦିନ, ଡିସେମ୍ବର ମାସ 5 ତାରିଖ। ତେବେ ଏଇ ଡିସେମ୍ବର ମାସ 5 ତାରିଖ ଠାରୁ ବୃହସ୍ପତି ଟିକିଏ ପରିବର୍ତ୍ତନ କରିବେ। ଆପଣଙ୍କର ବୃହସ୍ପତି ଚଳନରେ ଅଶୁଭ ରହୁଛି, ତଥାପି ଚନ୍ଦ୍ର ଶୁଭ ହେତୁ ସମଫଳ ଆପଣଙ୍କୁ ପ୍ରଦାନ କରିବେ। ଦୁଃଖ ସୁଖକୁ ଆପଣ ସମୟ ଦେଇ କାର୍ଯ୍ୟ କରିବେ। ଯାହା ବି ସମୟ ରହିବ, ଭଲ ରହିବ। ନା ଅତି ନୀଚ ଅଛି, ନା ଅତି ଉଚ୍ଚ ଅଛି। ନିଶ୍ଚିତ ସଫଳତା କିଛିଟା ପୁରା ଆପଣ ହାସଲ କରିବେ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, 10-5 ମଘା ନକ୍ଷତ୍ର, 11-5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12-5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ଏହି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଡ଼ ଆସିଛି। ଟୁ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ତେବେ ଆଜି ସତ୍ୟ ପଥରେ ଚାଲିବାକୁ ଆପଣ ଚିନ୍ତା କରିବେ। ଆଜି ଆପଣ ଦୁଇଟି ଜିନିଷ ଭିତରେ ରହିବେ। କେଉଁଟା କଲେ ଆପଣଙ୍କୁ ଲାଭ ହେବ, କେଉଁଟା କଲେ ଆପଣଙ୍କୁ କ୍ଷତି ହେବ, ଆପଣ ଦୁଇ ଜଣଙ୍କ ଭିତରେ ଫସି ଯାଇପାରନ୍ତି। କିନ୍ତୁ ନିଷ୍ପତ୍ତି ନିଅନ୍ତୁ। ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ଆପଣ ଠିକ୍ ନିଷ୍ପତ୍ତି ନିଅନ୍ତୁ ଓ ଠିକ୍ ନିଷ୍ପତ୍ତି ନେଲେ ଉଚିତ ପଥରେ ପହଞ୍ଚି ପାରିବେ। ସୁଖ ଆଉ ସମ୍ଭୋଗ ଆପଣଙ୍କୁ ପ୍ରାପ୍ତି ହେଇପାରିବ। କାରଣ ଆଜି ବ୍ୟବସାୟ, ଚାକିରି କ୍ଷେତ୍ରରେ ଦୁଇଟା ଜିନିଷ ଭିତରେ ଆପଣ ଛନ୍ଦି ହେଇପାରନ୍ତି କିମ୍ବା କୌଣସି ଦୁଇ ଜାଗାକୁ ଯିବାକୁ ଆପଣଙ୍କୁ ଏମିତି କିଛି ମୋଡ଼ ହେଇପାରେ। ତେଣୁ ଲଭ୍ ରିଲେସନ୍ କହିଲେ ଦୁଇ ଜଣଙ୍କ ଭିତରେ ବି ଫସି ଯାଇପାରନ୍ତି। କାହାକୁ ଛାଡ଼ିବେ, କାହାକୁ ଧରିବେ, ଦ୍ୱନ୍ଦ୍ୱ ଭିତରେ ଆଜି ଆପଣଙ୍କର ରହିବାର ଯୋଗ ଦେଖା ଦେଉଛି। ତଥାପି ଆପଣଙ୍କୁ ସୁଖ ଶାନ୍ତି ଅନୁଭବ ହେବ, ସୁଖ ସମ୍ଭୋଗ ମିଳିବ। ଯାହା ବି ହେଲେ ଆପଣ ଖୁସିରେ ସମୟ ଅତିବାହିତ ହେବେ। ଦିନ ଆପଣଙ୍କର ନିଶ୍ଚିତ ଭଲରେ ସମୟ ଅତିବାହିତ ହେବ। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଏହି ସିଂହ ରାଶିର ବ୍ୟକ୍ତିମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହୁଛି, ମିଥୁନ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ମାର୍ଗଶିର ମାସ 20 ଦିନ, ଡିସେମ୍ବର ମାସ 5 ତାରିଖ। ତେଣୁ ବୃହସ୍ପତି ଆପଣଙ୍କର ସିଂହ ରାଶି ବ୍ୟକ୍ତିମାନେ ଗୋଚରରେ ଶୁଭ, ଚନ୍ଦ୍ର ଶୁଭ ହେତୁ ଅନେକ ଶୁଭ ଫଳ ଆପଣଙ୍କର ଭାଗ୍ୟରେ ଆସିବ। ପରିବର୍ତ୍ତନ ଆପଣ ଭାଗ୍ୟ ନିଶ୍ଚିତ ଭାବରେ କିଛି ଦିନ ଏ ସାଥେ ଚାଲିବ। ବହୁତ ବଢ଼ିଆ ଦିନ ଆଗକୁ ମଧ୍ୟ ଆସୁଛି। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, 12-6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13-6 ହସ୍ତା ନକ୍ଷତ୍ର, 14-6 ଚିତ୍ରା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ମୁଣ୍ଡରେ ବହୁତ ଭାରିପଣ ଅଛି। ଆପଣଙ୍କ ବୋଝକୁ ପରିବାର ସହିତ ହେଉ ବା ଯାହା ସହିତ ହେଉ ବାଣ୍ଟି ଦିଅନ୍ତୁ। କାରଣ ଜଣେ ମଣିଷ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ନୁହଁ। ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଦରକାର ଏବଂ ଜଣକ ଉପରେ ଖାଲି ଅଧିକ ବୋଝ ରହିଲେ ତେଣୁ ଚାପ ପଡ଼ିଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିପାରେ। ରିଲେସନରେ ଟିକେ ଚିଡ଼ଚିଡ଼ା ଭାବ ସୃଷ୍ଟି ହେବ। ବ୍ୟବସାୟୀମାନେ ଆଶାତୀତ ଫଳ ପାଇବେ। ଛାତ୍ରଛାତ୍ରୀମାନେ ଭଲ ପାଠ ଅବଶ୍ୟ ପଢ଼ିବେ। କିନ୍ତୁ ମନେ ରଖନ୍ତୁ, ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ପ୍ରଥମ ଯେକୌଣସି କାର୍ଯ୍ୟ, ଯେକୌଣସି ସମ୍ପର୍କ, ଯେକୌଣସି ଯାହା ବି କରନ୍ତୁ, ପ୍ରଥମେ ପ୍ରଥମେ ବହୁତ ଜୋସରେ ଆପଣ କାମ କରିବେ, ଠିକ୍ଠାକ୍ ରହିବ। ତାପରେ ମିଶିଗଲା ପରେ ଆଉ କାର୍ଯ୍ୟ କରିଲା ପରେ ତାପରେ କ'ଣ ହେବ? ଆପଣଙ୍କର ମନ ଭାଙ୍ଗିଯିବ, ଆପଣ ଓଭରଲୋଡ଼ ରହିବେ, ଆପଣଙ୍କ ଟେନସନ୍ ବଢ଼ିବ, ଆପଣଙ୍କୁ କେହି ହେଲ୍ପ କରିବେ ନାହିଁ। ତେଣୁ ଏଭଳି ମାନେ ପରିସ୍ଥିତି ଭିତରେ ଆଜି ସମୟ ଅତିବାହିତ ହେବ। ଅନେକ ପ୍ରକାର ବାଧାବିଘ୍ନ ଆପଣଙ୍କ ସାମ୍ନାକୁ ଆସିପାରେ। ଆପଣ ସେଥିପାଇଁ ଟିକେ ସଜାଗ ରହିବା ଆବଶ୍ୟକ ଅଛି, ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ। ତେଣୁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି, ମିଥୁନ ରାଶିକୁ ବୃହସ୍ପତି ଚଳନ ହେବେ ମାର୍ଗଶିର ମାସ 20 ତାରିଖ, ମାର୍ଗଶିର ମାସ 20 ଦିନ, ଡିସେମ୍ବର ମାସ 5 ତାରିଖ। ତେଣୁ ମୋର ପ୍ରିୟ କନ୍ୟା ରାଶି, ଆପଣଙ୍କ କଥା ମୁଁ ଯଦି କହିବି, ଏହି କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଅଶୁଭ ହେତୁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। ଗୋଚରରେ ବି ଅଶୁଭ ରହିବେ। ତେଣୁ ସ୍ଥିତି ଆପଣଙ୍କର କେବେ ଏବେ ଅନୁକୂଳ ରହିବ ନାହିଁ। ତଥାପି ଆପଣମାନଙ୍କର ସ୍ଥିତି ଖରାପ ପାଇଁ ଆପଣମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ନମ୍ବର ଦିଆଯାଇଛି। ଆପଣମାନେ ନିଜର ଜନ୍ମଜାତକ ହେଉ କିମ୍ବା ନିଜର ଭାଗ୍ୟ ଭବିଷ୍ୟତର ପରିବର୍ତ୍ତନ ପାଇଁ ହେଉ, ନିଜ ରାଶିର ଅଧିପତି ଗ୍ରହଙ୍କ ପାଇଁ ହେଉ, ଯୋଗାଯୋଗ କଲେ ଆପଣ ନିଶ୍ଚିତ ଭାବରେ ଆପଣମାନେ ସମସ୍ୟାରୁ ମୁକ୍ତ ହୋଇପାରିବେ। ଆପଣମାନେ ଯଦି କୌଣସି ଉପାୟ ନ କରୁଛନ୍ତି, ସ୍ଥିତି ଟିକେ ଗମ୍ଭୀର ରହିପାରେ, ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ। ତେବେ ଆଜିର ଦିନଟି କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁ ବାଧାବିଘ୍ନର ସମୟ ଅଛି। କେୟାରଫୁଲ୍ ଭାବରେ ସମୟ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, 14-7 ଚିତ୍ରା ନକ୍ଷତ୍ର, 15-7 ସ୍ୱାଇ ନକ୍ଷତ୍ର, 16-7 ବିଶାଖା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ସୁଧୀ ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଯାହାକି ଫୋର୍ ଅଫ୍ ପେଣ୍ଟାକ୍ଲୋସ୍ କାର୍ଡ଼ ଆସିଛି, ଯାହାକି ଆପଣ କୌଣସି ସିଚୁଏସନରେ କୌଣସି ବ୍ୟକ୍ତିକୁ କିମ୍ବା କୌଣସି କାର୍ଯ୍ୟକୁ ବହୁତ ମାନେ ମନ ଭିତରକୁ ନେଇକି, ମାନେ ଅର୍ଥାତ୍ ବହୁତ ପଜେସିଭ୍ ନେଇ ବହୁତ ପରିସ୍ଥିତିରେ ବି ଆପଣ ସେ କାର୍ଯ୍ୟକୁ ବା ସେ ବ୍ୟକ୍ତିକୁ ଛାଡ଼ିବାକୁ ଆଜି ଉଦ୍ୟମ କରିବେ ନାହିଁ। ତେଣୁ ଏ ପର୍ଯ୍ୟନ୍ତ ଯାହାକି ତାକୁ ଧରିକି ରହିବାକୁ ଆପଣଙ୍କର ଇଚ୍ଛା ହେବ। ପ୍ରତ୍ୟେକ କାର୍ଯ୍ୟକୁ ଆଜି ଭାବିଚିନ୍ତି କରନ୍ତୁ। ଆଗକୁ ବଢ଼ିବେ, ବଢ଼ି ପାରୁନାହାନ୍ତି ଏଇଥିଲାଗି, ଏଥିପାଇଁ ଆପଣ ଏକୁଟିଆ ବି ଆଜି ଅନୁଭବ କରିପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଆପଣଙ୍କ କଣ୍ଟ୍ରୋଲରେ ଆଣିବାକୁ ଚାହୁଁଛନ୍ତି ବା ଚାହିଁବେ, ଯାହାର ପରିଣାମ ବି ମଧ୍ୟ ଆପଣଙ୍କ ପାଇଁ ଖରାପ ହେଇପାରେ। ସେଥିପ୍ରତି ଟିକେ ଆପଣ ସଜାଗ ରହିବା ଆବଶ୍ୟକ ଅଛି। ତେଣୁ ଆଜି ଶ୍ରୀଚନ୍ଦ୍ର ଯୋଗ ଅଛି। ପ୍ରତି କ୍ଷେତ୍ରରେ ପ୍ରତି କାର୍ଯ୍ୟକୁ ଦେଖି ଚାହିଁକି ଆପଣମାନେ କରିବା ଆବଶ୍ୟକ ଅଛି, ମୋର ପ୍ରିୟ ଯାହାକି ତୁଳା ରାଶିର ବ୍ୟକ୍ତିମାନେ। ଏହି ତୁଳା ରାଶିର ବ୍ୟକ୍ତିମାନେ, ଯେହେତୁ ଆପଣଙ୍କର ଶ୍ରୀଚନ୍ଦ୍ର ଯୋଗ ଅଛି, ପ୍ରତି କ୍ଷେତ୍ରରେ ଆଜି ଟିକେ ଜଗି ରଖି ଚାଲିବା ଆବଶ୍ୟକ ଅଛି। ଦିନ ଆପଣଙ୍କ ପାଇଁ ମଧ୍ୟମ ସ୍ଥିତି ଠାରୁ ଆହୁରି ନିମ୍ନ ରହୁଛି। ସତର୍କ ରହିବା ଆବଶ୍ୟକ ଅଛି। ଏହି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ ଯଦି କହିବି, ମନେ ରଖନ୍ତୁ ଏକ ସୁନ୍ଦର କଥା। ମିଥୁନ ରାଶିକୁ ବୃହସ୍ପତି ଚଳନ ହେବେ ମାର୍ଗଶିର ମାସ 20 ଦିନ, ଡିସେମ୍ବର ମାସ 5 ତାରିଖ। ତେଣୁ ବୃହସ୍ପତି ଗୋଚର ଫଳରେ ଶୁଭ ରହୁଛନ୍ତି, ଚନ୍ଦ୍ର ବି ଶୁଭ ରହୁଛନ୍ତି। ତୁଳା ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଉପରେ ଟିକେ ଭଲ ଦୃଷ୍ଟି ରହିବ, ଯାହାକି ଭାଗ୍ୟର ଟିକେ ପରିବର୍ତ୍ତନ ଅବଶ୍ୟ ଆସିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଗାମୀ ଡିସେମ୍ବର 5 ତାରିଖ ଠାରୁ ନିଶ୍ଚିତ ଆପଣଙ୍କର ସମୟ ପରିବର୍ତ୍ତନ ହେଉଛି। ତେବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍। ତେଣୁ 16-8 ବିଶାଖା ନକ୍ଷତ୍ର, 17-8 ଅନୁରାଧା ନକ୍ଷତ୍ର, 18-8 ଜ୍ୟେଷ୍ଠା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ଏହି ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ର କାର୍ଡ଼ର ଯେଉଁ ପ୍ରଭାବ, ଆପଣଙ୍କ ହାତରୁ କୌଣସି କାରଣ ପାଇଁ ଅର୍ଥ ଖର୍ଚ୍ଚ ହୋଇପାରେ, ସ୍ୱାସ୍ଥ୍ୟର ସମସ୍ୟା ଦେଖା ଦେଇପାରେ, ଚିନ୍ତାଗ୍ରସ୍ତ ରହିବାର ଯୋଗ ଦେଖାଦେଉଛି। ବହୁତ ଖୁସି ରହିବେ ଆପଣ। ସ୍ୱାସ୍ଥ୍ୟକୁ ନେଇକି ହେଉ ବା କୌଣସି ସମସ୍ୟାକୁ ନେଇକି ହେଉ, ବହୁତ ଦୁଃଖିତ ରହିବାର ଯୋଗ କହୁଛି। ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଅଛି। ତେଣୁ ଆଜି ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଅର୍ପଣ କରିଦିଅନ୍ତୁ। ଦୁଇ ହାତ ଈଶ୍ୱରଙ୍କୁ ଟେକି ଦିଅନ୍ତୁ। ନିଜର ଦୁଃଖ ସୁଖକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରନ୍ତୁ। ତାଙ୍କ ଅଭୟ ପଦ୍ମପାଦରେ ଶରଣ ପଶନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମୟ ଭଲରେ ଅତିବାହିତ ହେବ। ତେଣୁ ଆଜି ଆପଣଙ୍କ ଭିତରେ କିଛି ଆଳସ୍ୟତା, କିଛି ଦୁର୍ବଳତା, କିଛି ହେୟଜ୍ଞାନତା, ଏସବୁ ଆଜି ପରିଲକ୍ଷିତ ହେବ। ସେଥିପ୍ରତି ଆପଣ ଟିକେ ସଜାଗ ରହିଲେ ବହୁତ ଭଲ ହେବ, ମୋର ପ୍ରିୟ ଯାହାକି ବିଛା ରାଶିର ବ୍ୟକ୍ତିମାନେ। ମୁଁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଉ ଏକ କଥା କହିବାକୁ ଚାହୁଁଛି। ମନେ ରଖନ୍ତୁ, ଏଇ ବିଛା ରାଶି ବ୍ୟକ୍ତିମାନେ ଡିସେମ୍ବର 5 ତାରିଖ ଦିନ ଯିଏକି ମିଥୁନ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି। କିନ୍ତୁ ବିଛା ରାଶି, ଆପଣଙ୍କ ଗୋଚର ଫଳକୁ ଦେଖିଲେ ଅଶୁଭରେ ରହୁଛନ୍ତି ବୃହସ୍ପତି, ଚନ୍ଦ୍ର ବି ଅଶୁଭ ରହୁଛନ୍ତି। ତେଣୁ ଆପଣଙ୍କର ସମୟ ଟିକେ ଗାମ୍ଭୀର୍ଯ୍ୟତା ଭିତରେ ଗତି କରିବ। ତେଣୁ ଆପଣ ଦେଖି ଚାହିଁକି ପ୍ରତ୍ୟେକ କାର୍ଯ୍ୟ କରିବେ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଦରକାର। କିଛି ଦିନ ପାଇଁ ଆପଣଙ୍କର ସମୟ ଉପରେ ଟିକେ ଅନୁକୂଳ ବାତାବରଣ ରହିନପାରେ, ସେଥିପ୍ରତି ଟିକେ ଜାଣିବା ଦରକାର। ଆଉ ଯଦି ଆପଣମାନେ ନିଜର ଭାଗ୍ୟ ପରିବର୍ତ୍ତନ, ନିଜର ଭାଗ୍ୟର ଭାଗ ପାଇବାକୁ ଚାହୁଁଛନ୍ତି, ତାହେଲେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ନମ୍ବର ଦିଆଯାଇଛି। ପ୍ରତ୍ୟେକ ସନ୍ଧ୍ୟା 6ରୁ ରାତି 8 ମଧ୍ୟରେ ଆପଣମାନେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ଯାହା ବି ସମସ୍ୟା ରହୁଛି, ଆପଣମାନେ ଚାହିଁଲେ ଆପଣମାନଙ୍କ ସମସ୍ୟାର ସମାଧାନ କରି ଉତ୍ତମ ସ୍ଥିତିରେ ଆପଣ ଗତି କରିପାରିବେ। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି seven of swords card ଆସିଛି। ଧନୁରାଶି, 19-9 ମୂଳା ନକ୍ଷତ୍ର, 20-9 ପୂର୍ବାଷାଢ଼ ନକ୍ଷତ୍ର, 21-9 ଉତ୍ତରାଷାଢ଼ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ସେଭେନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣଙ୍କ ସହିତ କିଏ ଧୋକା ବା ଚିଟିଂ କରିପାରେ, କେହି ଚାଲାକି କରିପାରେ, ବନ୍ଧୁମାନେ ହେଇପାରନ୍ତି, କିଛି ଚକ୍ରାନ୍ତ ଆପଣଙ୍କ ପାଇଁ କରିପାରନ୍ତି। ତେଣୁ ଯାହା ବି କରନ୍ତୁ ନା କାହିଁକି ଧନୁରାଶି, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। କେଉଁ କଥାକୁ ଆଜି ଖାତିର ରହିବ ନାହିଁ। ସୁଖ ସମୃଦ୍ଧି, ମନ ଶାନ୍ତି, ଅବଶ୍ୟ ଆପଣଙ୍କୁ ଆତ୍ମତୃପ୍ତି ମିଳିବ। ତେଣୁ ଆପଣ ନିଜର ପଇସାକୁ ନେଇ ଯତ୍ନରେ ରଖନ୍ତୁ, ଆବଶ୍ୟକରେ ଖର୍ଚ୍ଚ କରନ୍ତୁ, ପଇସା ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। ଆଉ କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ପଛରେ ପଡ଼ିବେ। ଆପଣଙ୍କ ନାମରେ ୟାଡୁ ସ୍ୟାଡୁ କଥା କୁହାବୁଲା ହେଇପାରନ୍ତି। ତଥାପି ବି ଆପଣଙ୍କୁ କିଛି ଆଜି ଫରକ ପଡ଼ିବ ନାହିଁ। ତେଣୁ ଆପଣଙ୍କର ସୁଖ ସମୃଦ୍ଧି, ଯେନେ କେନେ ପ୍ରକାର ଆପଣ କଳେ ବଳେ କୌଶଳେ ନିଜର କାର୍ଯ୍ୟ ହାସଲ କରି ଖୁସି ଅନୁଭବ କରିପାରିବେ। ତେବେ ଦିନ ଆପଣଙ୍କ ପାଇଁ ମଧ୍ୟମ ସ୍ଥିତିରେ ରହୁଛି, ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ। ଏହି ଧନୁରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଶୁଭ ସୂଚକ ଭାବରେ ଆଜି ଏକ କଥା ମୁଁ କହିବାକୁ ଯାଉଛି ଯେ ମିଥୁନ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ମାର୍ଗଶିର ମାସ 20 ଦିନ, ଡିସେମ୍ବର ମାସ 5 ତାରିଖ। ତେଣୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଯେହେତୁ ଚଳନ ହେଉଛନ୍ତି ମିଥୁନ ରାଶିକୁ, ଆପଣଙ୍କ ଗୋଚରରେ ଶୁଭ ସଂକେତ ଦେଉଛନ୍ତି। ଚନ୍ଦ୍ର ଶୁଭ ରହୁଛନ୍ତି, ଗୋଚରରେ ବି ଶୁଭ ରହୁଛନ୍ତି। ତେଣୁ ଆପଣଙ୍କର ଦିନ କିଛି ଦିନ ପାଇଁ ବର୍ତ୍ତମାନ ଭଲ ସ୍ଥିତିରେ ଗତି କରିବ। ତେଣୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଆଗାମୀ ଡିସେମ୍ବର 5 ତାରିଖ ଠାରୁ, ମୋର ପ୍ରିୟ ଧନୁ ରାଶିର ବ୍ୟକ୍ତିମାନେ। ଏହାକୁ ଆହୁରି ମଜବୁତ କରିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ। ନିଜର ସମସ୍ୟା କିପରି ସମାଧାନ ହେବ, ଆପଣମାନେ ଯୋଗାଯୋଗ ନିଶ୍ଚିତ ଜାରି ରଖିପାରିବେ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, 21-10 ଉତ୍ତରାଷାଢ଼ ନକ୍ଷତ୍ର, 22-10 ଶ୍ରବଣା ନକ୍ଷତ୍ର, 23-10 ଧନିଷ୍ଠା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ମକର ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଏସ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଯାହାକି ଆପଣଙ୍କୁ ସଫଳତା ମିଳିବାର ଯୋଗ କହୁଛି। ଆପଣ କିଛି ବି କାମ କରିବା ପାଇଁ ଉଦ୍ୟମ କରିପାରନ୍ତି। ସଫଳତା ମିଳିବାର ପୂର୍ଣ୍ଣ ଚେଷ୍ଟା ବି ଆପଣ ଆଜି କରିବେ। ଆପଣଙ୍କୁ ନୂଆ ଚାକିରି, ନୂଆ ବ୍ୟବସାୟ, ନୂଆ ସମ୍ପର୍କ ଯୋଡ଼ିବାର ସୁଯୋଗ ଆପଣଙ୍କୁ ଆସିପାରେ। କିନ୍ତୁ ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ଯେମିତି ଗୋଟେ ଖାଇବାକୁ ଜିନିଷ ନେଉଥିବା ବେଳେ ତା ଦେହରୁ ଗୋଟେ ଚୁଟି ବାହାରି ପଡ଼େ, କିମ୍ବା ଖାଇବାକୁ ନେଉଥିବା ବେଳେ ଖାଦ୍ୟରେ ଗୋଟେ ଖାଦ୍ୟ ଖାଇଲା ବେଳେ ଗୋଟେ ମାଛି ପଡ଼ିଯାଏ, ସେହିପରି ହାତରୁ ଖାଦ୍ୟଟା ତଳେ ଖସି ପଡ଼େ, ତେଣୁ ପେଟକୁ ଯାଇପାରେ ନା, ଏଇଭଳି ସ୍ଥିତି ଆଜି ଆପଣଙ୍କୁ ଅନୁଭବ ହେବ। ଯେକୌଣସି ଜିନିଷ କରିବାକୁ ଯାଉଥିବା ବେଳେ କିଛି ନାହିଁ କିଛି ବାଧା ଆପଣଙ୍କ ସାମ୍ନାରେ ଉପନୀତ ହେବ। ବାଧାପ୍ରାପ୍ତ ଆପଣଙ୍କୁ ନିଶ୍ଚିତ କରାଇବ କାର୍ଯ୍ୟରେ। ସେଥିପ୍ରତି ଆଜି ଆପଣ ସଜାଗ ରହିବା ଆବଶ୍ୟକ ଅଛି, ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ। ମୁଁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର କିଛିଟା ସମ୍ଭାବ୍ୟ କଥା ମୁଁ କହିବି ଯେ କି ମିଥୁନ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ମାର୍ଗଶିର ମାସ 20 ଦିନ, ଡିସେମ୍ବର ମାସର 5 ତାରିଖ। ତେଣୁ ଆପଣଙ୍କର ମକର ରାଶି ବ୍ୟକ୍ତିମାନେ, ଗୋଚରରେ ବୃହସ୍ପତି ଅଶୁଭ ରହୁଛନ୍ତି, କିନ୍ତୁ ଚନ୍ଦ୍ର ଶୁଭ ରହୁଛନ୍ତି। ମନ ଦୁଃଖ କରିବାର ନାହିଁ। ଆପଣଙ୍କର ଶୁଭ ସ୍ଥିତି ନିଶ୍ଚିତ ପରିବର୍ତ୍ତନ ହେଉଛି। ଭାଗ୍ୟ ଆପଣଙ୍କର ଗତି କରିବ ଠିକ୍ ଉଚିତ ମାର୍ଗରେ। ନା ଆପଣଙ୍କର ନୀଚ ଫଳ ଅଛି, ନା ଆପଣଙ୍କର ଉଚ୍ଚ ଫଳ ଅଛି, ସମଫଳ ପ୍ରଦାନ କରୁଛନ୍ତି ବୃହସ୍ପତି ମହାରାଜ। ନିଶ୍ଚିତ ଭାଗ୍ୟରେ ଆପଣଙ୍କର ପରିବର୍ତ୍ତନ ଡିସେମ୍ବର 5 ତାରିଖ ଠାରୁ କି ସାମାନ୍ୟ ନହେଲେ ବି କିଛି ଅଂଶରେ ଆପଣଙ୍କର ପରିବର୍ତ୍ତନର ଯୋଗ କହୁଛି। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବଭାଦ୍ର ନକ୍ଷତ୍ର। ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଯାହାକି ଆପଣଙ୍କ ଭିତରେ କୌଣସି ବିଚାରକୁ ନେଇକି, କୌଣସି କାର୍ଯ୍ୟକୁ ନେଇକି ନିଜ ମନ ସହିତ, ନିଜ ବିବେକ ସହିତ ଆପଣ ଲଢ଼େଇ କରୁଛନ୍ତି। ଆପଣଙ୍କ ବିଚାରକୁ ବୁଝନ୍ତୁ, ଧୈର୍ଯ୍ୟ ରଖନ୍ତୁ, ବୁଝା ପଡ଼ିବ କ'ଣ କରିବେ କ'ଣ ନାହିଁ। ଆପଣଙ୍କୁ ଯିଏ ଯାହା କହୁ, ଆପଣ ଶାନ୍ତ ରହିବା ଆବଶ୍ୟକ ଅଛି। ଯଦି ଶାନ୍ତ ରହିଯିବେ, ତାହେଲେ ଆପଣ ନିଜେ ଜୀବନରେ ଆଗକୁ ବଢ଼ିପାରିବେ ଆଉ ନିଜକୁ ଗଢ଼ିପାରିବେ। କାରଣ ଇଏ ବୁଧଙ୍କର କାର୍ଡ଼ ଅଛି, ନେଗେଟିଭ୍ କାର୍ଡ଼ ଅଛି। ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ବ୍ୟବସାୟ, ଚାକିରି, ରିଲେସନସିପ୍ରେ ଟିକେ ସାବଧାନ ରୁହନ୍ତୁ, ଅବଲମ୍ବନ କରନ୍ତୁ। ଅଯଥା କଳି ଝଗଡ଼ାରେ ପଶନ୍ତୁ ନାହିଁ। କାହା କଳି ଝଗଡ଼ା ହେବାର ସମ୍ଭାବନା ବି ଅଛି। ଶରୀର ଖଣ୍ଡିଆ ଖାବାର ହେବାର ସମ୍ଭାବନା ବି ରହୁଛି। ଆଜି ବୁଦ୍ଧି ଲଗେଇକି କାର୍ଯ୍ୟ କରନ୍ତୁ। ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଅନ୍ୟ କଳିରେ ମୁଣ୍ଡ ଆଜି ପୁରାନ୍ତୁ ନାହିଁ। ମୋର ପ୍ରିୟ ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ସହିତ କେହି ଛଳନା, କେହି କପଟ ନିଜ ଲୋକ କରିପାରେ। ସେଥିପ୍ରତି ଆପଣ କେୟାରଫୁଲ୍ ଭାବରେ ସମୟକୁ ନିଅନ୍ତୁ। ମୋର ପ୍ରିୟ କୁମ୍ଭ ରାଶିର ଭାଇ ଭଉଣୀମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି, ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣମାନଙ୍କ ମନ ଖୁସି ହେଲା ଭଳି ପଦିଏ କଥା ମୁଁ କହୁଛି। ମିଥୁନ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ମାର୍ଗଶିର ମାସ 20 ଦିନ, ଡିସେମ୍ବର ମାସର 5 ତାରିଖ। ତେବେ ବୃହସ୍ପତି ଯେହେତୁ ଆପଣଙ୍କ ଗୋଚର ଫଳରେ ଶୁଭ ପ୍ରଦାନ କରୁଛନ୍ତି, ଆପଣଙ୍କର ଚନ୍ଦ୍ର ଶୁଭ ରହିଥିବାରୁ ବୃହସ୍ପତି ବି ମଧ୍ୟ ଶୁଭ ପ୍ରଦାନ କରୁଛନ୍ତି। ଆପଣଙ୍କର ଭାଗ୍ୟର ମୋଡ଼ ଡିସେମ୍ବର 5 ତାରିଖ ଠାରୁ ନିଶ୍ଚିତ କିଛି ଅଂଶରେ ବଦଳିଯିବ। ଭାଗ୍ୟ ପରିବର୍ତ୍ତନ ହେବ, ନିଶ୍ଚିତ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ତେଣୁ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଯଦି ଅଧିକତରୁ ଅଧିକ ଶୁଭ କରିବାକୁ ଚାହୁଁଛନ୍ତି, ଆପଣଙ୍କ ରାଶିର ଅଧିପତି ଗ୍ରହ ଶନିଙ୍କ ପାଇଁ ଆପଣ ଯୋଗାଯୋଗ କରି ତାର ପୂର୍ଣ୍ଣ ପ୍ରତିକାର ମଧ୍ୟ କରିପାରିବେ। ଏବେ ଆସନ୍ତୁ ଦେଖିବା ଯାହାକି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। 25/12 ପୂର୍ବଭାଦ୍ର ନକ୍ଷତ୍ର, 26/12 ଉତ୍ତରଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର। ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏଇ ଯେଉଁ କାର୍ଡ଼ ଆସିଛି, ଇଏ ବହୁତ ପଜିଟିଭ୍ କାର୍ଡ଼ ଅଛି। ଲାଇଫରେ ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ସବୁ ସମସ୍ୟାରେ ସ୍ଥିରତା ରହିବ। ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିବେ, ସେ କାର୍ଯ୍ୟକୁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ଆପଣଙ୍କର ଖୋଲିବ। ଆଜି ଆପଣ ଯାହା କରିବାକୁ ଚାହିଁବେ, ଆପଣଙ୍କୁ ଅବଶ୍ୟ ସଫଳତା ମିଳିବ। କିନ୍ତୁ ଆପଣ ଅଧିକରୁ ଅଧିକ ଖୁସି ହେବା ଆବଶ୍ୟକ ନାହିଁ। ଅଧିକରୁ ଅଧିକ ଖୁସି ହେଲେ ଆପଣଙ୍କର ସମ୍ମାନ ଉପରେ ଆଞ୍ଚ ଆସିପାରେ, ପ୍ରୀତିହାନି ହେଇପାରେ। ତେଣୁ ଆଜି ଲଭ୍ ରିଲେସନର ନୂଆ ଯୋଗ କିଛି ଦେଖା ଦେଇପାରେ। ଚାକିରି କ୍ଷେତ୍ରରେ ଭଲ ଦିଗ ଆସିବ, କିନ୍ତୁ କୌଣସିଥିରେ ପଦୋନ୍ନତିର ଯୋଗ ଦେଖାଦେଉଛି। କୌଣସି ସ୍ୱାସ୍ଥ୍ୟର ସମସ୍ୟା ଥିଲା, ତା ମଧ୍ୟ ପରିବର୍ତ୍ତନ ଦେଖାଦେବ। କିନ୍ତୁ ଅଧିକରୁ ଅଧିକ ଏକ୍ସାଇଟମେଣ୍ଟ ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ଖୁସି ହୁଅନ୍ତୁ ନାହିଁ, ଯାହା ପ୍ରଭାବରେ ଆପଣଙ୍କର ପ୍ରୀତିହାନି ହେଇପାରେ, ସମ୍ମାନ ଉପରେ ମଧ୍ୟ ଆଞ୍ଚ ଆସିପାରେ। ସେଥିପ୍ରତି ଟିକେ ଜଗି ରଖି ଚଳନ୍ତୁ। ଦିନ ଆପଣଙ୍କର ଆଜି ମଧ୍ୟମ ସ୍ଥିତିରେ ଗତି କରୁଛି। ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ, ଆଜିର ମୁଁ ସ୍ପେଶାଲ କାର୍ଯ୍ୟକ୍ରମରେ କିଛି କହିବାକୁ ଚାହୁଁଛି। ମୀନ ରାଶି ବ୍ୟକ୍ତିମାନେ, ମିଥୁନ ରାଶିକୁ ବୃହସ୍ପତି ଚଳନ ହେବେ ମାର୍ଗଶିର ମାସ 20 ଦିନ, ଡିସେମ୍ବର ମାସ 5 ତାରିଖରେ। ତେଣୁ ଆପଣଙ୍କର ଭାଗ୍ୟ କ'ଣ ରହିବ, ମୁଁ ସେଇ ବିଷୟରେ ଆପଣଙ୍କୁ ପଦେ କହୁଛି। ଯେହେତୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି ଯେହେତୁ ଆପଣଙ୍କ ଗୋଚର ଫଳରେ ଅଶୁଭ ରହୁଛନ୍ତି, ଚନ୍ଦ୍ର କିନ୍ତୁ ଶୁଭ ରହୁଛନ୍ତି। ଯାହା ବି ହେଉ, ଆପଣଙ୍କୁ ସମଫଳ ମିଳିବ। ନା ନୀଚ ଫଳ ମିଳିବ, ନା ଉଚ୍ଚ ଫଳ ମିଳିବ। କିନ୍ତୁ ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କୁ ନିଶ୍ଚିତ ସମଫଳ ମିଳିବ। ତେଣୁ ଯାହା ବି ହେଉ, ମଧ୍ୟମ ସ୍ଥିତିରେ ଗତି କରିବେ। ବୃହସ୍ପତି ମହାରାଜ ଆପଣଙ୍କ ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛନ୍ତି, ମଧ୍ୟମ ସ୍ଥିତିରେ ଆପଣଙ୍କୁ ସହାୟତା ଦେବେ। ଆପଣ ନିଶ୍ଚିତ ଖୁସି ରହିବେ। କିଛିଟା ଭାଗ୍ୟ ପରିବର୍ତ୍ତନ ଆପଣଙ୍କର ନିଶ୍ଚିତ ଦେଖାଦେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଅଧିକତରୁ ଅଧିକ କିଛି ଜାଣିବା ପାଇଁ ହେଲେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଆପଣମାନେ ଯୋଡ଼ି ହୋଇ ବହୁ ମାତ୍ରାରେ ନିଜର ପ୍ରିୟ ପ୍ରୀତିଜନମାନଙ୍କ ପାଇଁ ସେୟାର କରନ୍ତୁ ଏହି କାର୍ଯ୍ୟକ୍ରମକୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯୋଡ଼ି ହୋଇ ପ୍ରତ୍ୟେକ ଦିନର ରାଶିଫଳ ଦେଖିବା ସହିତ ପ୍ରତି ମାସର ରାଶିଫଳ ଦେଖନ୍ତୁ, ବାର୍ଷିକ ରାଶିଫଳ ଦେଖନ୍ତୁ, ସଂକ୍ରାନ୍ତି କାର୍ଯ୍ୟକ୍ରମ ଦେଖନ୍ତୁ, ଯାହାକି ସ୍ୱପ୍ନ ଜାଗରଣ ପାଇଁ କାର୍ଯ୍ୟକ୍ରମ ଦେଖନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଉପସ୍ଥାପନାରେ ଆମେ ଆପଣଙ୍କ ପାଖରେ ଆଣୁଛୁ। ଆପଣମାନେ ନିଶ୍ଚିତ ଉପକୃତ ହେବେ, ନିଶ୍ଚିତ ଲାଭରେ ରହିବେ। ନିଜର ଭାଗ୍ୟ ଭବିଷ୍ୟତକୁ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଆପଣମାନେ ତାର ପୂର୍ଣ୍ଣ ପ୍ରତିକାର କରି ସଫଳତା ହାତକୁ ନେଇପାରିବେ। ଆପଣମାନଙ୍କ ପାଇଁ ନମ୍ବର ମଧ୍ୟ ଦିଆଯାଇଛି। ଆମେ ପ୍ରତ୍ୟେକ ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ସହିତ ଯୋଗାଯୋଗ କରିପାରିବେ। ଆଜି ତ ସମୟ ହୋଇଛି, ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଇ ରହୁଛି। ପୁଣି ଭେଟ ହେବି ଆସନ୍ତାକାଲି। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।